ବୋରିଗୁମା ପଞ୍ଚାୟତରେ ଅନେକ ଗୁଡ଼ିଏ ପୋଖରୀର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ପୋତି ହେବାକୁ ବସିଥିଲା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୋରିଗୁମା ବ୍ଲକ ପ୍ରଶାସନ ବୋରିଗୁମା ଅଞ୍ଚଳର ସମସ୍ତ ପୋଖରୀକୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମନରେଗା ମାଧ୍ୟମରେ NRM ପ୍ରକଳ୍ପ ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ପୋଖରୀଗୁଡ଼ାରେ ପଥର ଖୋଦନ କରାଯାଇଛି, ଫଳରେ ପୋଖରୀର ଜଳ ଭାଗ ସଂରକ୍ଷଣ ହୋଇପାରିବ ଏବଂ ପୋଖରୀରେ ମାଛ ଚାଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବେକାରୀ ଯୁବକ ସ୍ୱାବଲମ୍ବୀ ହୋଇପାରିବେ। ସେହିପରି ବୋରିଗୁମା ବ୍ଲକରେ 108 ପୋଖରୀର ପୁନରୁଦ୍ଧାର ହୋଇ 108 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ ପାଇଁ ଦିଆଯାଇଛି। ପ୍ରତ୍ୟେକ ଗ୍ରାମର ପୋଖରୀର ପୁନରୁଦ୍ଧାର ହେବା ଫଳରେ ଲୋକଙ୍କ ନିତ୍ୟକର୍ମ ପାଇଁ ଏବଂ ଗାଈଗୋରୁଙ୍କ ପାଇଁ ବ୍ୟବହାର ଯୋଗ୍ୟ ହୋଇପାରିଛି। ଗ୍ରୀଷ୍ମ ଋତୁରେ ଅନେକ ପୋଖରୀରେ ଟୋପାଏ ପାଣି ରହୁନଥିବା ଫଳରେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଗାଁ ବାଲା ବହୁତ ଖୁସିରେ ଅଛୁ, କାହିଁକି ବନ୍ଧଟା ବହୁତ ଦିନ ଧରିକିନା ପୁନରୁଦ୍ଧାର ହେଉନଥିଲା। ତାକୁ ବ୍ଲକ ପ୍ରଶାସନକୁ ଆମେ ବି ଜଣାଇଥିଲୁ, ବ୍ଲକ ପ୍ରଶାସନ ଆସିକି ନିଜେ ବି ଦେଖିକିନା ଯାଇଥିଲେ। ସେଇ ମାଧ୍ୟମରେ ବ୍ଲକ ପ୍ରଶାସନ ନିଜେ ଦେଖା ଚାହା କରି ସେଇଟା NRG ମାଧ୍ୟମରେ ସେ ପୁନରୁଦ୍ଧାର ପାଇଁ ବୋଲିକିନା ଆମ ଗାଁ ଲୋକକୁ NRG ତରଫରୁ ପୁନରୁଦ୍ଧାର କାମ କର ବୋଲିକିନା କହିବାରୁ ଗାଁ ବାଲା ମିଶି ଆଲୋଚନା କରି ସେ ପୁନରୁଦ୍ଧାର କରିକିନା ଗାଁ ବନ୍ଧଟାକୁ ବଢ଼ିଆ ସଫା ସୁତୁରା କରି ପତ୍ର ପିଚିଂ କରି ଭଲ ଭାବରେ ତାକୁ ସଜେଇଛନ୍ତି। ଆମର ଗାଁର ଲୋକ 4 ଝିଲମିଲ ଲୋକ ଗୋଟେ ବୋଲି ବନ୍ଧ ଥିଲା। ଏ ବନ୍ଧରେ ସବୁ ମଲା ଗଲା, ସବୁ ସମସ୍ତେ ଗାଧା ପାଧା ଆଉଛନ୍ତି। ବିଡ଼ିଓ ପ୍ରଶାସନ ଯାହା ଦେଖିଲା ଏଇଟା ବନ୍ଧ ଛୁଟି ହେଇଯାଉଥିଲା ବୋଲିକିରି NRGS କାମ ଗୋଟେ ଦେଲେ, ଆମର ଗାଁ ବାଲା ସମସ୍ତେ ମିଶିକିରି କାମ କରୁଛନ୍ତି। ଗ୍ରାମାଞ୍ଚଳରେ ଅନେକ ପୋଖରୀ ଅତି ଦୟନୀୟ ଅବସ୍ଥାରେ ପଡି ରହିଥିଲା। ବ୍ଲକ ପ୍ରଶାସନର ପୁନରୁଦ୍ଧାର ଯୋଗୁଁ ପୋଖରୀର ସୌନ୍ଦର୍ଯ୍ୟ ବଢିଯାଇଛି। ତତ୍ସଙ୍ଗେ ପୋଖରୀ ଗୁଡ଼ାରେ ନଡ଼ିଆ ଗଛ ଲଗାଯିବାର କାର୍ଯ୍ୟ ଥିବା କହିଛନ୍ତି ବୋରିଗୁମା BDO। ଫଳରେ ସେହି ମାଛ ଚାଷୀ ନଡ଼ିଆରୁ ମଧ୍ୟ ଲାଭବାନ ହୋଇପାରିବେ ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିବ। ପୋଖରୀର ପୁନରୁଦ୍ଧାର କରିବା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟର ଗୋଟେ ଆଦେଶନାମା ଥିଲା, ଯେଉଁଟାକି ଆମର MGNRGSରେ ଆମର NRM ପ୍ରୋଜେକ୍ଟ ଭିତରେ ଏଇଟା ଗୋଟେ ମୁଖ୍ୟ ପାର୍ଟ। ସେଥିପାଇଁ ଆମେ ଏଇ ପୋଖରୀ ଗୁଡ଼ିକୁ ଟେକ୍ ଓଭର୍ କରିଥିଲୁ ବୋରିଗୁମା ବ୍ଲକର, ଯେଉଁଠିକି ବହୁତ ଗୁଡ଼ିଏ ପୁରୁଣା ପୋଖରୀ ଥିଲା ଏବଂ ସେ ପୋଖରୀକୁ ଆମେ ପୁନରୁଦ୍ଧାର କରି ଚାରିଆଡ଼େ ପଥର ଦେଇଛୁ, ଯାହାଫଳରେ କି ତା'ର 3 ଅବଜେକ୍ଟକୁ ଫୁଲଫିଲ୍ କରୁଛି। ପୋଖରୀରେ ପଥର ପକାଇବା ଦ୍ୱାରା ପୋଖରୀଟା ସବୁବେଳେ ପାଣିରେ ପେରିନିଆଲ ସୋର୍ସ ଅଫ୍ ୱାଟର୍ ରହୁଛି, ଯାହାଫଳରେ କି SHG ମାନଙ୍କୁ ମାଛ ଚାଷରେ ହେଲ୍ପଫୁଲ୍ ହେଉଛି। ଦେଖନ୍ତୁ, ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବହୁତ ଟଙ୍କା ଖର୍ଚ୍ଚ କରୁଛି, NRGS କାମରେ ମଧ୍ୟ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯାହା ଯାହା ପ୍ରକଳ୍ପ ଥିଲା ପୂର୍ବରୁ, ମାନେ ରାସ୍ତା କାମ କିମ୍ବା ଜମି ମରାମତି, ମାନେ ଏମିତି ସବୁ କାମ ଥିଲା, ସେ କାମ ତ କଥା ଛାଡ଼ନ୍ତୁ, କିନ୍ତୁ ପୋଖରୀ ଗୋଟେ ପ୍ରତ୍ୟେକ ସମାଜର ଗୋଟେ ମୁଖ୍ୟ ମାନେ ଭୂମିକା ଗ୍ରହଣ କରୁଛି। ପୋଖରୀ ସହିତ ଗାଁ ଗହଳିରେ ଗୁଡ଼ାଏ ଲୋକଙ୍କ ସହିତ ଜଡ଼ିତ ଥାଉଛି ପୋଖରୀଟା, ମାନେ ପଶୁ ସମ୍ପଦ ପାଇଁ ପୋଖରୀ ଦରକାର, ନିଜର ଲୋକମାନଙ୍କର ବିଭିନ୍ନ କାର୍ଯ୍ୟରେ ପୋଖରୀର କାର୍ଯ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରିବା ସ୍ୱାଗତ ଯୋଗ୍ୟ, ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତାକୁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମ୍ୟାପ୍ TV।